ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କାକଟପୁର ବିଧାୟକ ତୁଷାରକାନ୍ତ ବେହେରା ରାଜ୍ୟରେ ବଢୁଥିବା ଅପରାଧ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶଙ୍ଖ ଭବନରେ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କାକଟପୁର ବିଧାୟକ ତୁଷାରକାନ୍ତ ବେହେରା କହିଥିଲେ ଯେ, ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। କିନ୍ତୁ ବୈଠକର ପରଦିନ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ଅପରାଧିକ ଘଟଣାକୁ ଉଲ୍ଲେଖ କରି ସେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ହୋଟେଲ ମାଲିକଙ୍କ ଉପରେ ଗୁଳିମାଡ଼, ବାଲେଶ୍ୱରରେ ହତ୍ୟାକାଣ୍ଡ ଏବଂ କଟକ ଜିଲ୍ଲାର ବଡମ୍ବାରେ ଜଣେ ସରପଞ୍ଚଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସେ କହିଥିଲେ ଯେ, ରାଜ୍ୟରେ ଆଇନ ଶୃଙ୍ଖଳାର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ସାଙ୍ଗରେ ଚର୍ଚ୍ଚା କଲେ। ତାପରେ ଆମର ସମସ୍ତଙ୍କର ଯିଏ ରେଗୁଲାର ଆମେ ଭୁବନେଶ୍ୱରରେ ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରୁ, ନିଜାମ ଭାଇ, ତା ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କଲେ। ଦୁଇ ତିନିଟି ଜିନିଷ କେବଳ ଆପଣଙ୍କୁ ମତେ କହିବାର ଅଛି। ବନ୍ଧୁଗଣ, ଆପଣ ଭାବନ୍ତୁ, 23 ତାରିଖ ଦିନ ଓଡ଼ିଶାର ମାନନୀୟ ଆଇନ ମନ୍ତ୍ରୀ ସିଏ ଯୋଉ କୋଅର୍ଡିନେସନ ମିଟିଂକୁ ଅଧ୍ୟକ୍ଷତା କରି କୋଅର୍ଡିନେସନ ମିଟିଂଟେ ଆଗାମୀ ରଥଯାତ୍ରା ପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଥିବେ, ସଂଖ୍ୟାଲଘୁଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ଠାରୁ ଆରମ୍ଭ କରିକି ଯାହା ହେଉଛି ସେଟା। କିନ୍ତୁ ଏବେ ଓଭରଅଲ୍ ଦେଖନ୍ତୁ ଆପଣ, ଗୋଟେ ବାଲେଶ୍ୱରରେ ଟ୍ରେନ୍ ମାନେ ପୁରା ଦିନ ବେଳା ଲୋକକୁ 10 ରାଉଣ୍ଡ, 8 ରାଉଣ୍ଡ ଗୁଳି କରାହେଇଛି। ଏସ୍କେ ହମି। ସେଇଥିପାଇଁ ଆମେ ଏ ଅବସରରେ ଓଡ଼ିଶା ସରକାରଙ୍କର ଯେଉଁ ଲ ଆଣ୍ଡ ଅର୍ଡର କହୁଛନ୍ତି, ସବୁ ଜିନିଷ ହେଉଛି, ଆମେ ଭାବୁଛୁ ଆଉ ପୋଲିସ କି ଲୋକ ବିଲକୁଲ ଡରୁନାହାନ୍ତି। ତିନିଟା ଯାକ କେସ୍ ଆପଣ ଏବେ ନଗଦରେ ଦେଖିବେ, ସବୁ ଯାକ ମାନେ ପିସ୍ତଲରେ ଫାୟାରିଂ କେସ୍। ତା ସହିତ 2 ବର୍ଷ ଭିତରେ ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ସରକାର, ଏ ସରକାର ଭିତରେ ଫରକ କ'ଣ ଅଛି ଆପଣମାନେ ଭଲ କରି ଜାଣିଛନ୍ତି। ପୋଲିସ କି ଲୋକମାନେ, ଯେଉଁମାନେ ଗୁଣ୍ଡା ବଦମାସ କି କେହି ଆଉ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଭୁବନେଶ୍ୱର କଥା ଦେଖୁଥିବେ, ସଦାବେଳେ ସାରା ଓଡ଼ିଶାରେ ଏଇ ଜିନିଷ ଚାଲିଛି। ଆମେ ଆଶା କରିବୁ କିଭଳି ଭାବରେ ସରକାର ଏହାକୁ ଦମନ କରୁଛନ୍ତି, ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ଚିନ୍ତା କରିବେ ସରକାରଙ୍କ ସମୟ। ଆଉ ବିଶେଷ ମୁଁ କିଛି କହୁନି। ସରକାରକୁ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ସେ କଥା ରଖିବାରେ ଆଜି ସରକାର ସମ୍ପୂର୍ଣ୍ଣ ବିଫଳ। ଏବଂ ଆମେ ସେ ଦୃଷ୍ଟିରୁ ଯଦି ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଯେଉଁ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଅଛି, ବର୍ତ୍ତମାନ 3-4 ଦିନ ତଳେ ପୁରୀରେ ଜଣେ ହୋଟେଲିୟର, ହୋଟେଲ ମାଲିକ ଶ୍ରୀଯୁକ୍ତ ପବିତ୍ର ନାୟକଙ୍କର ହତ୍ୟାକାଣ୍ଡ ଘଟିଛି। ତାପରେ ବାଲେଶ୍ୱରରେ ଜଣେ ବିଜନେସ୍ ପର୍ସନ୍ ଶେଖ ହମିଦ, ତାଙ୍କୁ ଗୁଳିମାଡ଼ କରାଯାଇଛି ସହଦେବଖୁଣ୍ଟା ଥାନାଠୁ ମାତ୍ର 500-600 ମିଟର ଦୂରରେ। ଏବଂ କଟକରେ ଜଣେ ସରପଞ୍ଚଙ୍କର ସ୍ୱାମୀକୁ ମଧ୍ୟ ଗୁଳିମାଡ଼ କରାଯାଇଛି ଏବଂ ସେ ବର୍ତ୍ତମାନ ଗୁରୁତର ଭାବରେ ସଂଗ୍ରାମ କରୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୋର କହିବାର କଥା ହେଲା, ପୁରୀ ଜଗନ୍ନାଥଙ୍କର ପୀଠ, ଶ୍ରୀ ଜଗନ୍ନାଥଙ୍କର ପୀଠ। ସାରା ଭାରତବର୍ଷ ନୁହେଁ, ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଆଗାମୀ ଦିନରେ ରଥଯାତ୍ରାକୁ ସବୁ ଭକ୍ତମାନେ ଆସିବେ। ଏବଂ ଗତ 23 ତାରିଖ ଦିନ ମାନ୍ୟବର ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ପୁରୀରେ ଦ୍ୱିତୀୟ କୋଅର୍ଡିନେସନ ମିଟିଂ ହେଇଛି ରଥଯାତ୍ରା ପାଇଁ। ଏବଂ ମାନ୍ୟବର ଆଇନ ମନ୍ତ୍ରୀ ସମସ୍ତ ଜନତାଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଏବଂ ଆସୁରାନ୍ସ ଦେଇଛନ୍ତି ଯେ, ଏଥର ରଥଯାତ୍ରାରେ କୌଣସି ବିଭ୍ରାଟ ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ପରିସ୍ଥିତି କୌଣସି କ୍ଷେତ୍ରରେ ଉପୁଜିବାକୁ ଦିଆଯିବ ନାହିଁ। ମାତ୍ର ତାର ଗୋଟେ 2 ଦିନ ଭିତରେ ପୁରୀର ହୋଟେଲକୁ ଗୁଳିମାଡ଼ କରାଯାଇଛି। ତେଣୁ ଏସବୁ କଥାକୁ କେଉଁଠି ନା କେଉଁଠି ପ୍ରଦର୍ଶନ କରୁଛି, ଅଙ୍ଗ ପ୍ରଦର୍ଶନ କରୁଛି ଯେ ଏଇ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ହେଉଛି, ଓଡ଼ିଶାରେ ପୋଲିସ ଏବଂ ପ୍ରଶାସନ କୌଣସି କ୍ଷେତ୍ରରେ ତାଙ୍କର ନିଘା ନାହିଁ। ଏବଂ ସେମାନେ ବର୍ତ୍ତମାନ, ଜନସାଧାରଣ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକି ଆଗାମୀ ଦିନରେ ରଥଯାତ୍ରା ହେବାକୁ ଯାଉଛି, ପୁରୀ ବର୍ତ୍ତମାନ ଅଶାନ୍ତ ହୋଇ ଉଠିଛି। ଏବଂ ଏଟା ଗୋଟେ କୌଣସି ନା କୌଣସି କ୍ଷେତ୍ରରେ ବାର୍ତ୍ତା ଦେଉଛି ସାରା ଭାରତବର୍ଷକୁ, ଆଗାମୀ ଦିନରେ ଯେତେବେଳେ ରଥଯାତ୍ରା ହେବ, ଯେଉଁମାନେ ଆସିବେ, ଦର୍ଶକ ଆସିବେ, ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ ଏବଂ ସେ କ୍ଷେତ୍ରରେ ପୁରୀ କୌଣସି ପରିସ୍ଥିତିରେ ସୁରକ୍ଷିତ ନାହିଁ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ତରଫରୁ, ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର 24 ବର୍ଷ ଧରି ଗୋଟେ ସ୍ଥିର ସରକାର ଏବଂ ଶାନ୍ତ ସରକାର ଗଠନ କରିଥିଲେ ଏବଂ ରାଜ୍ୟବାସୀଙ୍କୁ ଶାନ୍ତି ଶୃଙ୍ଖଳା ପରିସ୍ଥିତିରେ। ଆମେ ସବୁବେଳେ ଗୋଟେ ବାତାବରଣ ସୃଷ୍ଟି କରି ଆସିଥିଲୁ। ବର୍ତ୍ତମାନ ପୁରୀ ଅଶାନ୍ତ ହେଇଛି ଏବଂ ପର୍ଯ୍ୟଟକଙ୍କ ସହିତ ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ଗୋଟେ ଘୋର ଗୋଟେ ଅଶାନ୍ତପୂର୍ଣ୍ଣ ବାତାବରଣ କ୍ରିଏଟ୍ ହେଇଛି, ଯେଉଁଥିପାଇଁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛୁ ଯେ ସବୁ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ଏବଂ ଆସାମୀମାନଙ୍କୁ ଆରେଷ୍ଟ କରି ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।